ହ୍ୟାଲୋ, ହାଇ, ନମସ୍କାର। ଆଉ ଆଜି ବ୍ଲଗ୍ ନାହିଁ, ଆଜି ବ୍ଲଗ୍ ବଦଳରେ ଗୋଟେ ଅଛି ଆମର ବିଶ୍ୱର, ଆପଣ ଦେଖିବାକୁ ପାଇବେ ବିଶ୍ୱରେ ସର୍ବବୃହତ ଆଉ ସବୁଠାରୁ କଷ୍ଟକର ବନ୍ୟା। ଏଥିରେ ବର୍ଷାରେ କେମିତି କ'ଣ ସବୁ ବିପର୍ଯ୍ୟୟ ଘଟୁଛି, ଲୋକ କେମିତି ଭାସି ଯାଉଛନ୍ତି, ଗାଡ଼ି କେମିତି ଭାସି ଯାଉଛନ୍ତି, ଆସନ୍ତୁ ଦେଖିବା। ଆଉ ଟିକେ ସମବେଦନା ଜଣାଇକିରି ସେମାନଙ୍କର ମଙ୍ଗଳ କାମନା ଆଶୁ କାମନା କରିବା ନିମନ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଅନୁରୋଧ। ଡନ୍। अरे भाई साहब, ठीक तो Miren, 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 otro videito. Estoy aquí en el puente grabando. Entonces yo que lo estoy grabando aquí, miren. Carlos está trayendo bombonas. Ha pasado un hidro neumático, han pasado bidones, pipotes están pasando, miren, tanque de agua, miren. Miren, es de los pipotes plásticos, ¿eh? Mira, pipotes plásticos, vean. ¡Ahora te quedo!
Uy, verá tú. No, no, no. Verás tú la pecha de dinero. Esto es lo peor, después de reconstruirlo todo. पकड़ लो, वो गयो, ओ साला।